जय मां मंगला, जगत जननी मां मंगला, जगतर कल्याण करंतु। नमस्कार दर्शक बंधु, मु ज्योतिर्विद प्रमोद शतपथी जंत्र ज्योतिष कार्यक्रम को आपण मानको स्वागत करूछ। आपण तो आजिर राशि फल सह आज दिन टी केमिति कटेबे, कौन रहीछि अशुभ ग्रह मानक पई प्रतिकार, कौन रहीछि आजिर पंजिका आसंतु जानिबा। आज हूँ 2020 मसीहा जुलाई मास 23 तारीख गुरुवार, कर्कट मास 8 दिन, श्रावण मास शुक्ल पक्ष तृतीया तिथि, मघा नक्षत्र सिंह राशि चंद्रमा विद्यमान कर। आज तुला कुंभ राशि घात बार, कर्कट मकर राशि आज हूँ घात चंद्र। आज दिन में पोटल न खाइले शरीर सुस्थ र। एबे आसंतु जानिबा आजिर शुभ समय, प्रातः 5:24 रु 7:06, दिन 10:36 रु दिन गोटाए 10 मिनिट, ये थिला आजिर शुभ समय। यही शुभ समय मध्यरे जदि कोनोसी कार्य करूछंती ताले निश्चय सफलता प्राप्ति हबो। एबे आसंतु जानिबा 12टी राशिर केमिति कटिबो। आज प्रथमे मेष राशि, मेष राशि जात व्यक्ति माने आज भोग विलास को तुच्छ मणि, कर्तव्य साधन को भगवत सेवा भली मान्यता देवे। पारिवारिक क्षेत्र में क्रोध को दमन कर हस खुशी परिवेश वातावरण सृष्टि करिपारिबे। व्यवसाय रे उन्नति फल आशातीत लाभवान हेबे। गुरुजन सेवा सहमति से आगू बढ़िबा संभव हो पारिब। समस्त फैसला और निर्णय बुद्धिमतार परिपूर्ण हेबो। अधिकारी काम प्रसन्न रहिबे, परिश्रम मेहनतर परिणाम मध्य मिलिब। निजर क्षमता योग्यता को बहुत उपयोग करिबे। राजनीति क्षेत्र में स्वार्थ रक्षा करने कठिन परिश्रम करने को पड़ब। कुकुर को किसी खावा दे दिं, देखिए आज दिन की बहुत भलि कटे पार। ये जाना वृष राशि जात व्यक्ति मानकर केमी कटे। आज अभाव असुविधा थी मध्य कौन कार्य आज अटकब ना। वाणिज्य क्षेत्र में प्रतिद्वंदिता फल उन्नत मानर लाभवान हो पारे। कर्म क्षेत्र में बुद्धि बेक खेल कर्तव्य परायणता को मुख्य कर चलवा हितकर हम। माली मकदमार सम्मान प्रतिष्ठा अतुट रह। उपकरण किसी क्रय करपारती, बड़ पणिया देखले भल बदल मंद फल भोग पड़पे। प्रेमिक प्रेमिक मान प्रेम प्रसंग में अधिक घनिष्ठता हम। कौन नूतन बंधु व्यक्ति सहित भेट हो जापे। आध्यात्मिक धर्म कार्य आज लिप्त रही पारती। राजनीति मामलें सफलता मिल। असहाय मानक निराश करतुनि, देखिए दिन की बहुत भल कटे पार। ये जाना मिथुन राशि जात व्यक्ति मानकर केमिति कटिबो। आज सरकारी क्षेत्र में जस मान सम्मान प्रतिष्ठा मिलिव। जगा जमी गृह बा जान बाहन आज क्रय करिवार सुविधा सुजोग पाई परिवे। कर्म क्षेत्र में उच्च अधिकारी वरिष्ठ व्यक्ति सुसंपर्क रहा फल कर्मोन्नतिर सूचना पाई पारंती। विद्या क्षेत्र में मध्य सफलता मिलिव। शत्रु माने दूरे जीवे। राज्य जो रोजगार रे उन्नति हवा सह ऋण भरणा रे मध्य सफल हो पारे। सठिक चिंता धैर्य साहस द्वारा हो पार नाम को कर आज देखे। स्वास्थ्य रे परिवर्तन हेतु चित्त प्रसन्न रहिब। मित्र मानक द्वारा विशेष लाभ मिलिब। कौनसी महत्वपूर्ण व्यक्ति सहित भेट हवा फल व्यवसाय रे मध्य उन्नति हेबो। राजनीति क्षेत्र में उच्च संपर्क विशेष लाभवान हो पारती। असहाय मानक निराश करतुनि, देखिए आज दिन की बहुत भल कटे पार। एवं जाना कर्कट राशि जात व्यक्ति मानकर केमिति कटिबो। आज व्यवसायी मानकर कारबार बढ़िबो, लोक संपर्क मध्य वृद्धि हबो, आर्थिक लाभ हबार मध्य विशेष संभावना अछि। राजनीति क्षेत्र में मान सम्मान प्रतिष्ठा अक्षुण्ण रहिबो। कर्म क्षेत्र में उपरिस्थ आपणार कर कृपा भाजन हवा सह अधस्तन कर्मी निम्न वर्ग सौजन्यू साज्य समर्थन हासिल करें। तल महलर आशातीत लाभ पाइबे। राजकीय मामलें सफलता मिल। पारिवारिक क्षेत्र में भूल बुझामणा राग रुषा मान अभिमान कल इत्यादि अल्प बहुत देखादेले किसी कुप्रभाव पड़बना। छात्र छात्री मैंने उच्च प्रशंसित हे। असहाय मानक निराश करतुनि, देखिए दिन की बहुत भल कटे पारे। एवं जाना सिंह राशि जात व्यक्ति मानकर केमिति कटिबा।
ସନ୍ତାନ ସନ୍ତତିଙ୍କ ମର୍ଜି ରକ୍ଷା କରି ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବେ, ଆୟ ଉପାର୍ଜନର ବୃଦ୍ଧି, ଋଣରୁ ମୁକ୍ତି ମିଳିବା ସହ ଶତ୍ରୁ ବାଧା ମଧ୍ୟ ଦୂରେଇଯିବ, ଅଧିକାରୀ ସହକର୍ମୀମାନେ କାମର ପ୍ରଶଂସା କରିବେ, ମାନସିକ ବିଷାଦ, ଦାମ୍ପତ୍ୟ କଳହ, ଭୟ ଆଶଙ୍କା ଦୂରେଇ ଯାଇ ମାନସିକ ଶାନ୍ତି ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ବାକି ଥିବା ଅର୍ଥ କିଛି ଆଜି ମିଳିଯାଇପାରେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ପାରିବାରିକ କ୍ଷେତ୍ରରେ ସ୍ନେହ ସଦ୍ଭାବର ବୃଦ୍ଧି ହେବ। ରାଜନୀତିରେ ଲୋକ ସମର୍ଥନକୁ ଆଧାର କରି ବଳିଆନ ହେବେ। ମାଲି ମକଦ୍ଦମାରେ ଆପୋଷ ସମାଧାନର ରାସ୍ତା ମଧ୍ୟ ଖୋଲିଯିବ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଅଛି। ସାମାଜିକ କ୍ଷେତ୍ରରେ ନିଜର ପ୍ରଭାବ ପରାକ୍ରମ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ସୁଖ ଶାନ୍ତି ବୃଦ୍ଧି ହେବ। କାରବାର ସ୍ଥିତିରେ ସୁଧାର ଆସିବାର ମନ ବହୁତ ଖୁସି ରହିବ। ରାଜନୀତି କ୍ଷେତ୍ରରେ ସାଧାରଣ ଲୋକ ସମ୍ପର୍କକୁ ଅତିକ୍ରମ କରିବା ଲକ୍ଷ୍ୟରେ ଭୋଗମାର୍ଗୀ ହୋଇ ନିଜକୁ ପ୍ରତିଷ୍ଠିତ କରିପାରିବେ। ପତିପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବା ସହ ଦାମ୍ପତ୍ୟ ସୁଖରେ ମଧ୍ୟ ଶାନ୍ତି ଅନୁଭବ କରିବେ। ଆମୋଦ ପ୍ରମୋଦ, ମନୋରଞ୍ଜନ, ନୃତ୍ୟ ଗୀତ ପ୍ରତିଯୋଗିତା ପରୀକ୍ଷାରେ ପ୍ରଶଂସା ପାଇବେ। କୁକୁରକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ଭଲରେ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବା ଅଛି। ସାମ୍ବାଦିକତାରୁ ଲାଭ ଆଉ ଶୁଭ ସମାଚାର ମିଳିବ। ପରିବାରର ମାମଲା, ଘରୋଇ ସମସ୍ୟାର ସମାଧାନ ହୋଇ ଆୟର ସ୍ରୋତ ଖୋଲିଯିବ। କଠିନ ପରିଶ୍ରମ ଫଳରେ ସରକାରୀ କ୍ଷେତ୍ରରେ ସଫଳତା ମିଳିବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ବନ୍ଧୁଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ଫଳରେ ମନ ଭଲ ରହିବ। ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳତର କରିବାରେ ସମର୍ଥ ହେବେ। ଉଚ୍ଚଶିକ୍ଷା ହାସଲ କରିବା ପାଇଁ ପ୍ରୟାସରତ ରହିବେ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟତ କରିବା ଉଚିତ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ବିଛାରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଅଛି। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଶତ୍ରୁ ନାଶ, ଧନ ପ୍ରାପ୍ତି, ମିତ୍ର ଲାଭ ପ୍ରଶଂସିତ ହେବା ସହ ଉଚ୍ଚ ସମ୍ମାନ ପାଇପାରନ୍ତି। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପାଦନ ହୋଇଯିବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା କରି ପ୍ରଚୁର ଲାଭବାନ ହେବେ। ଧନ ଆଦାନ ପ୍ରଦାନରେ ଲାଭବାନ ହେବେ। କରିଥିବା କାମର ଶୁଭ ସୂଚନା ପାଇବେ। ପରିବାରରେ ହସ ଖୁସିର ବାତାବରଣ ସ୍ଥାୟୀ ରହିବ। ନୂତନ ସମ୍ବନ୍ଧ ମଧ୍ୟ କିଛି ସୃଷ୍ଟି ହୋଇପାରେ। ବନ୍ଧୁମିତ୍ର, ସହକର୍ମୀ, ଭାଗିଦାରୀଙ୍କ ସମ୍ପର୍କରେ ମଧ୍ୟ ମଧୁରତା ଆସିବ। ରାଜନୈତିକ କ୍ଷେତ୍ରରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହେବେ। ଶୁଭ ସମ୍ବାଦ ପାଇ ଖୁସି ହୋଇଯିବେ। ମା ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଅଛି। ଆକସ୍ମିକ ଧନ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଦୁଶ୍ଚିନ୍ତା ମଧ୍ୟ ଦୂରେଇଯିବ। ବ୍ୟବସାୟରେ ଜବରଦସ୍ତି ଉନ୍ନତି ସହ ଆଶାତୀତ ଲାଭ ପାଇବେ। କାରବାରର ଗତିରୀତିରେ ପରିବର୍ତ୍ତନ ସେମିତି ଆଶଙ୍କା ନାହିଁ। ଅୟସ, ଆରାମ, ସୁଖ, ସନ୍ତୁଷ୍ଟି ପାଇବାରେ ମଧ୍ୟ କିଛି ବାଧା ଉପୁଜିବ ନାହିଁ। ଯେତେ ସମସ୍ୟା ଲାଗିଲେ ମଧ୍ୟ କାମକୁ କେବେ ହେଲେ ଅବହେଳା କରିବେ ନାହିଁ। ଅତି ଭଲ ସମ୍ପର୍କ ଥିବା ବନ୍ଧୁଙ୍କଠାରୁ ଆର୍ଥିକ ସାହାଯ୍ୟ ମିଳିପାରେ। ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ ହୋଇ ସତ୍ସଙ୍ଗ ବା ଧର୍ମ ଚର୍ଚ୍ଚା ଦିଗକୁ ମନ ବଳେଇ ପାରନ୍ତି। ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳପ୍ରାପ୍ତି ହେବ। ଆବଶ୍ୟକତା ପୂରଣ ଦିଗରେ ବହୁତ ଖର୍ଚ୍ଚାନ୍ତ ହୋଇପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ମା ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଅଛି। ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ରହିବା ଫଳରେ ପ୍ରଶଂସିତ ହୋଇପାରନ୍ତି। ପରିବାରରେ ଖୁସିର ବାତାବରଣ ସ୍ଥାୟୀ ରହିବ। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ଆପଣ ସଫଳତା ନିଶ୍ଚୟ ଅର୍ଜନ କରିବେ। ଆମୋଦ ପ୍ରମୋଦ, ମନୋରଞ୍ଜନ, ନୃତ୍ୟ ଗୀତ, କଳା ସଙ୍ଗୀତ, ମଉଜ ମଜଲିସ ଆଡମ୍ବରରେ ଆଜି ଉତ୍ସାହ ବଢ଼ିବ। ବ୍ୟବସାୟୀମାନେ ନିମ୍ନବର୍ଗ କର୍ମୀଙ୍କ ପ୍ରତି ସତର୍କ ରହି ଚଉଆଖିଆ ହୋଇ କର୍ତ୍ତବ୍ୟ ପାଳି ଚାଲିଲେ ପରେ ହଇରାଣ ହେବେ ନାହିଁ ବା ଆର୍ଥିକ ସ୍ଥିତିରେ ଦୁର୍ବଳ ଆସିବ ନାହିଁ। ରାଜନୀତିରେ ଲୋକ ସମର୍ଥନକୁ ଆଧାର କରି ବଳିଆନ ହେବେ। ଛାତ୍ରଛାତ୍ରୀମାନଙ୍କର, ସହପାଠୀମାନଙ୍କ ମଧ୍ୟରେ ସମନ୍ୱୟ ରହି ବନ୍ଧୁତ୍ୱ ବୃଦ୍ଧି ପାଇବ। ଗୋମାତାକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଅଛି। ଦୂରେଇ ଯାଇଥିବା ବନ୍ଧୁମାନେ ପୁଣି ନିକଟବର୍ତ୍ତୀ ହୋଇପାରନ୍ତି। ଆର୍ଥିକ ଦିଗରୁ ଉନ୍ନତି ହେବା ସହ ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ
ପାଇପାରନ୍ତି। ପୁରାତନ ରୋଗ ପୀଡ଼ାର ଉପଶମ ହେବ। ମନୋରଞ୍ଜନ କାର୍ଯ୍ୟରେ ମଧ୍ୟ ଆଜି ସମୟ ପଟେଇ ଦେଇପାରନ୍ତି। ସାମାଜିକ କ୍ଷେତ୍ରରେ ରାଜକୀୟ ସମ୍ମାନ ମିଳିବ। ପାଖ ପଡ଼ୋଶୀମାନଙ୍କ ସହଯୋଗରେ ଗୃହ ସମସ୍ୟା ଆଜି ସମାଧାନ କରିଦେଇପାରିବେ। ବ୍ୟବସାୟିକ କାର୍ଯ୍ୟ ସହଜ ସରଳରେ ମଧ୍ୟ ସମାଧାନ ହୋଇଯିବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ଦାମ୍ପତ୍ୟ ସୁଖରେ ଖୁସି ଅନୁଭବ କରିବେ। ରାଜନୀତି କ୍ଷେତ୍ରରେ ଜନସେବାରେ ପ୍ରଶଂସା ମିଳିବ। କର୍ମଚାରୀ ଶ୍ରମିକମାନେ ବେଶୀ ଉପକୃତ ହେବେ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମୀନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଅର୍ଥ ଲାଭର ମାର୍ଗ ଆଗଛି ଖୋଲା ରହିଛି। କେତେକ ଦୀର୍ଘ ଯୋଜନା ସଫଳ କାରଣରୁ ମନ ବହୁତ ଭଲ ରହିବ। ମାନସିକ ସୁସ୍ଥତା ଅନୁଭବ କରିବେ। ବନ୍ଧୁମିତ୍ରମାନଙ୍କର ସହଯୋଗରେ ଧନ ସମ୍ପଦ ବସ୍ତ୍ର ଆଭୂଷଣ ଆଦି ଲାଭ ହେବ। ସାମାଜିକ କାର୍ଯ୍ୟରେ ଜୟଯୁକ୍ତ ହେବେ। ସହକର୍ମୀମାନଙ୍କଠାରୁ ସାହାଯ୍ୟ ସହଯୋଗ ପାଇ ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ସହ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ସନ୍ତୋଷ ରହିବେ। ବ୍ୟବସାୟୀମାନେ ଗ୍ରାହକ ସେବାକୁ ଗ୍ରହଣ କରି ଯଶ ମାନ ବୃଦ୍ଧି ସହିତ ଉତ୍ତମ ଆୟର ପଥ ମଧ୍ୟ ପରିଷ୍କାର କରିପାରିବେ। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ନିଶ୍ଚୟ ମିଳିବ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଦିନଟି ଆରମ୍ଭ କରନ୍ତୁ। ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କର ସୁଖମୟ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।